କଚୁ ରାସ୍ତାରେ ଉଡୁଛି ଧୂଳି, ରାସ୍ତା ମରାମତି ନାଁରେ ମହାଦୁର୍ନୀତି, ଟି ଫର୍ ଟିମ୍ ୱାର୍କରେ ଚାଲିଛି ଲୁଟ୍, ମିଳିମିଶି ଟଙ୍କା ଖାଉଛନ୍ତି ସରକାରୀ ବାବୁ। 24 ବର୍ଷର ସ୍ଥିର ସରକାରରେ ବିକାଶର ଦୁର୍ଭାଗ୍ୟଜନକ ଚିତ୍ର, ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ପ୍ରଚାରର ଖୋଲିଲା ପୋଲ, ବିଜେଡି ସରକାରରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା, ରାତିରେ ରାସ୍ତା ତିଆରି ସକାଳକୁ ରାସ୍ତାରେ ଉଡୁଛି ଧୂଳି, ରାସ୍ତା ନିର୍ମାଣ ନାଁରେ ଅତ୍ୟନ୍ତ ନିମ୍ନମାନର କାମ କରି ସରକାରୀ ଅର୍ଥ ହରିଲୁଟ୍ କରୁଛନ୍ତି ନେତା ଯନ୍ତ୍ରୀ ଅଧିକାରୀ। ସାରା ରାଜ୍ୟରୁ ଏପରି ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସୁଛି। ଜଗତସିଂହପୁର ବାଲିକୁଦା ବ୍ଲକ ଅଧୀନସ୍ଥ ବରମୁଣ୍ଡୁଳି ପଞ୍ଚାୟତରେ ମାତ୍ର 3 ଦିନ ପୂର୍ବରୁ ନିର୍ମାଣ ହୋଇଥିବା ରାସ୍ତା ଅବସ୍ଥା ଦେଖନ୍ତୁ। ସରକାରୀ ଫାଇଲରେ ରାସ୍ତା ମରାମତି ହୋଇଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ରାସ୍ତା ମରଣ ଯନ୍ତା ପାଲଟି ଯାଇଛି। ବାଲିପାଟଣା ଦେବୀନଦୀ ଠାରୁ 10 ବାଟିଆ ବଜାର ପର୍ଯ୍ୟନ୍ତ ନୂଆ ପିଚୁ ରାସ୍ତା ତିଆରି ହୋଇଥିବା ବେଳେ ଚାଲିଲେ ବି ମାଟି ପରି ଉଠିଯାଉଛି ପିଚୁ। ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ପରେ ଶେଷର ଅଧାରୁ କାମ ବନ୍ଦ କରି ଛୁ ମାରିଛନ୍ତି ଠିକାଦାର। କାମ ଯାହା କହନ୍ତି ନିମ୍ନମାନର ହେଇଛି, ଯେଉଁଟା 6 ମାସ ପୂର୍ବରୁ ଇଏ ହେଉଛି ହେଇଥିଲା, ମେଟାଲିଂ ହେଇଥିଲା, ଇଏ ଧୂଳି ନ ଝାଡ଼ିକିରି ମଧ୍ୟ ସେମିତି ପକେଇ ଦେଇଯାଇଛନ୍ତି ମନ ଇଚ୍ଛା। ତାର ତ ସେ ଭାବିଲେ ଯେ ଆମେ ବିଲ୍ କରି ନେଇଯିବୁ ଶୀଘ୍ର, ଆଉ ଗାଁ ଲୋକ କାଲି ବିରୋଧ କଲା ସତ୍ତ୍ୱେ ମଧ୍ୟ ସେ ତାଙ୍କର କାମ ପୁଣି ଆଜି କାମ କରୁଥିଲେ, ପୁଣି ଆଜି ଗାଁ ଲୋକ ହେଉଛି ବିରୋଧ କରିବାରୁ କାମ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ପିଛୁ ସବୁଯାକ ଦେଖିଲା ବେଳକୁ ସବୁ ଉପରେ ପଡ଼ିଛି, ମାନେ ନୋଟି ହେଇଦେଲେ ଗୋଡ଼ ମାରିଦେଲେ ବି ଖସି ପଡ଼ୁଛି। ତ ଦେଖୁଛନ୍ତି ଏ ପିଛୁ ତ ଉଠିଯାଉଛି, ନିମ୍ନମାନର ପିଛୁ ପକେଇଛନ୍ତି, ଦୀର୍ଘ 1 ବର୍ଷ ଧରିକିରି ଡଷ୍ଟ ପକେଇ ଯାଇଛନ୍ତି, ମେଣ୍ଟାଲ ଟିକେ ବି ନାହିଁ, ଖାଲି ଖାଲ ଯେଉଁ ଟିକେ ଯାହା ଥିଲା ତାକୁ ପୋତିକି କୌଣସି ଜାଗାରେ ଖାଲି ଡଷ୍ଟ ପଡ଼ିଛି। ଆଜିକି 4 ଦିନ ହେବ ଏ ପିଛୁ ପକେଇଛନ୍ତି, ପିଛୁର ମାନେ କିଛି ଭ୍ୟାଲୁ ନାହିଁ, ପୁରା ଡଷ୍ଟ ଗୁଡ଼ାକ ଆଣି ପକେଇକିରି ଏଇଭଳିଆ ଇଏ ରାସ୍ତା ଯେଉଁ ଟାଇପ୍ର କାମ କରିଛନ୍ତି ଯେ 2 ଦିନ ବି ଜୀବନୀ ହାଇବା ଯେଉଁ ଯାଉଛି ସବୁ ଫଟେଇକିରି ଗଳେଇ ଦେବେ। ସମ୍ବଲପୁର ସହରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ରାସ୍ତା ମରାମତି ଦାବି ପରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ମରାମତି ପରେ ପୂର୍ବ ଅପେକ୍ଷା ସଙ୍ଗୀନ ହୋଇଛି ଲୋକଙ୍କ ସମସ୍ୟା। ହାତ ମାରିଲେ ଫୁରଫୁର ହୋଇ ଉଡୁଛି ପିଚୁ, ଲୋକ ଦେଖାଣିଆ ରାସ୍ତା ମରାମତି କରି ବିଭାଗ କେବଳ ଠିକାଦାରଙ୍କ ପକେଟ୍ ଗରମ କରୁଥିବା ଲୋକେ କହିଛନ୍ତି। ଯୁଆଡ଼େ ଚାହିଁଲେ ଧୂଳି, ରାସ୍ତାରେ ବଡ଼ ବଡ଼ ଗାତ, ଜୀବନକୁ ବାଜି ଲଗାଇ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ସାକ୍ଷୀପୁଡ଼ା ରାସ୍ତା ମରାମତି ପାଇଁ 1,03,00,000 ଟଙ୍କାର ଟେଣ୍ଡର ଶାସକ ଦଳର ଠିକାଦାରଙ୍କୁ ଦେଇଥିଲା ପୂର୍ତ୍ତ ବିଭାଗ। ସାକ୍ଷୀପଡ଼ା ସମେତ ସହରର ବିଭିନ୍ନ ରାସ୍ତା ମରାମତି ପାଇଁ ବିଭାଗ ପକ୍ଷରୁ ବିନା ଟେଣ୍ଡର ଘୋଷଣାରେ ଶାସକ ଦଳ ଠିକାଦାରଙ୍କୁ ନିର୍ମାଣ ଦାୟିତ୍ୱ ଦେଇ ମିଲି ଭଗତରେ ଅର୍ଥ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଲୋକେ। ଗୋଟେ ବର୍ଷାରେ ଫାର୍ଷ୍ଟ ପିଚୁ ଉପୁଡ଼ି ଯାଇଥିଲା, ସେଟା ଠିକ୍ କଥା, ପିଚୁରେ ବର୍ଷାରେ ଉପୁଡ଼ିଯାଏ, କିନ୍ତୁ ଏବେ ବି ଟିକେ ଭଲ ଭାବରେ କାମ ହେବାର କଥା। କାହିଁକି ଏବେ ଠିକ୍ ପାଗ ରଖିଛି, ଆଉ ଯଦି ଏମିତି ଗେଟି ଫେଟି ସବୁ ବାହାରକୁ ହେଇଯିବ ଏଇଟା କେତେ ଦିନ ଲାଷ୍ଟିଂ କରିବ? ଆଉ ସେ ପ୍ରତି ପ୍ରଶାସନ ଧ୍ୟାନ ଦେବାର କଥା, ଆଉ କଣ୍ଟ୍ରାକ୍ଟର୍ ବି ଧ୍ୟାନ ଦିଅନ୍ତୁ, ଭଲ କାମ କରନ୍ତୁ, କାହିଁକି ଏଇଟା ଗୋଟେ ଅର୍ଜେଣ୍ଟ ବେସିସ୍ ରୋଡ଼। କିନ୍ତୁ ରୋଡ଼ କାମ ଯେନ୍ ହେଇଛେ, ରୋଡ଼ର ପୁରା କ୍ୱାଲିଟି ପୁରା ଜିରୋ ଅଛେ, ମାନେ 5 ଦିନ ଭିତରେ ସେ ରାସ୍ତା ପୁରା ମାନେ ଡ୍ୟାମେଜ୍ ଷ୍ଟାର୍ଟ ହେଇଗଲାଣ। ଆଉ ଯଦି ଏଇଟା ମାସେ ପରେ ସେ ଯେନ୍ ପ୍ରୋବ୍ଲେମ୍ଟା ଥିଲା ସେଇ ପ୍ରୋବ୍ଲେମ୍ ଫେର୍ ଆମେ ଫେସ୍ କର୍ମୁ। ଆମର କମ୍ପ୍ଲେନ୍ ହେଉଛେ ଯେ ଯିଏ ବି ଠିକା ନେଇଛେ ସେ କାମଟାକୁ ଠିକ୍ ଭାବରେ କରୁ ବୋଲି ଆମର ଏଇଟା ଦାବି ଅଛେ। ଯେଉଁ ସଂସ୍ଥା ଦ୍ୱାରା କାମ ହେଉଛି ଆଉ ଯେଉଁ ଠିକାଦାର କାମ କରୁଛନ୍ତି, ଏ ଦୁଇ ଜଣଙ୍କର ମଧୁଚନ୍ଦ୍ରିକାରେ ଏଇଟା ହେଉଛି ଭଳିଆ ଲାଗୁଛି ମୋତେ। ତ ଏ ଦୁଇଟା ଯାକ ରାସ୍ତାର ମରାମତି କାର୍ଯ୍ୟ ଚାଲିଛି ଆଉ ଏତେ ନିମ୍ନମାନର ହେଉଛି, ମୋତେ ଲାଗୁଛି ଯେଉଁ ପିଚୁ ସେଥିରେ ପଡ଼ୁନାହିଁ, ଯେଉଁ ପୋଡ଼ା ମୋବିଲ୍ ତେଲ ପକେଇକି କରୁଛନ୍ତି, ଯେଉଁଥିଯୋଗୁଁ ରାତିରେ କାମ ହେଉଛି ଏବଂ ସକାଳ ପାଇଲା ବେଳକୁ ସେ ସବୁ ଉଠିଯାଉଛି। ଆଉ କୌଣସି ନା କୌଣସି ଜାଗାରେ ଏହାର ମାନେ ମଧୁଚନ୍ଦ୍ରିକା ହେଇକିରି ଅର୍ଥ ବାଟବଣାର ମୋତେ ଲାଗୁଛି ଏହାର ତଦନ୍ତ ହେବା କଥା। ଆଉ ଯେଉଁ ସଂସ୍ଥା ଭୁଲ କାମ କରିଛି ତାକୁ କଳା ତାଲିକାଭୁକ୍ତ କରିବା କଥା, ଆଉ ଯେତିକି ପଇସା ଖର୍ଚ୍ଚ ହେଇଛି ସେ କନ୍ସର୍ନ ଇଞ୍ଜିନିୟର ଠାରୁ ସେଟା ଅସୁଲ କରିବା କଥା। ରାସ୍ତା ମରାମତି ଆଳରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ଯନ୍ତ୍ରୀ ଓ ଅଧିକାରୀ, ଏନେଇ ଅଭିଯୋଗ ପରେ ବି ପୂର୍ତ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର ମୁହଁ ବନ୍ଦ ରହିଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟର 5,500 ଗାଁକୁ ନାହିଁ ସବୁଦିନିଆ ପକ୍କା ସଡ଼କ, ଉପକୂଳଠୁ ଉପାନ୍ତ ସବୁଠି ଏହାର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ, ଯାହା 24 ବର୍ଷର ସ୍ଥିର ବିଜେଡି ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି। ସରକାର ଓ ପ୍ରଶାସନ ସାଜିଛନ୍ତି ଅନ୍ଧ ଦ୍ରୁତ ରାଷ୍ଟ୍ର। ଝାରସୁଗୁଡ଼ାରୁ ଦୀପ୍ତିମୟ, ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।